नमस्कार श्रोता बंधु, रेडियो ओडिशार सकल खबर को स्वागत करुछि मु सागरिका पटनायक। प्रथमे मुख्य खबर, आज राउरकेला आसुछंती केंद्र सड़क परिवहन मंत्री नितिन गडकरी। सुंदरगढ़ रे अमानवीय घटना, मृत्यु परे बासंद होइतिबा एक परिवार गाँ लोकंक द्वारा हेले अवहेलित। आज नवीन मानका गांधीक मध्यरे होइपारे साक्षात। पुणि फेर मारिला सरकारंकर जननी सुरक्षा योजना, वर्षा कमिछि मात्र आसंता 24 रु पुणि वर्षा संभावना। एथर संपूर्ण खबर, आज पूर्वाह्न 10:30 समय रे राउरकेला रे आसी पहुँचे केन्द्र सड़क परिवहन मंत्री नितिन गडकरी। बहुदिन रु दाबी होउथिबा ब्राह्मणी नदी उपरे तृतीय सेतु आज शिलान्यास। तेबे पूर्वाह्न 11:00 समय रे बालुघाट रे एही ब्रिज रो शिलान्यास हेबार आयोजन होइछि। ଏହି ସେତୁ ନିର୍ମାଣ ପାଇଁ 476 କୋଟିର ବ୍ୟୟବରାଦ ହୋଇଛି। ତେବେ ସେତୁର କାମ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରୁ ଆରମ୍ଭ ହୋଇ 1.5 ମାସ ଭିତରେ ଶେଷ ହେବାକୁ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ସୂଚନା ଦେଇଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଧାୟକ ଦିଲ୍ଲୀପ ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟ ସୂଚନା ରହିଛି। ସୁନ୍ଦରଗଡ଼ର ମହୁଆ ଗାଁରେ ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ଗାଁରୁ ବାସନ୍ଦ ହୋଇଥିବା ଫଗୁଙ୍କ ପରିବାର ଗାଁ ଲୋକଙ୍କ ଦ୍ୱାରା ଅବହେଳିତ ହୋଇଛନ୍ତି। ଫଗୁଙ୍କର ମୃତ୍ୟୁ ପରେ ଶବ ସତ୍କାର ପାଇଁ ଗାଁ ଲୋକେ ଆସିନଥିଲେ, ଫଳରେ ଫଗୁଙ୍କର ସ୍ତ୍ରୀ ଆଶା ଓ ତାଙ୍କର 8 ବର୍ଷର ପୁଅ ଜଣେ ସମାଜସେବୀଙ୍କ ସହାୟତାରେ ତାଙ୍କୁ ଜଙ୍ଗଲକୁ ନେଇ ସତ୍କାର କରିଥିବା ସୂଚନା ମିଳିଛି। ତେବେ ଫଗୁଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିଲା। ମାତ୍ର ଫଗୁ ଗତକାଲି ମୃତ୍ୟୁବରଣ କରିବା ପରେ ଶବ ସତ୍କାର ପାଇଁ ଗାଁ ଲୋକ ଆସିନଥିଲେ। ଫଗୁଙ୍କର ଦୁଇଟି ପୁଅ ଦାଦନ ଖଟିବାକୁ ବାହାରେ ଯାଇଥିବା ବେଳେ ତାଙ୍କ ପତ୍ନୀ ଆଶା ଓ 8 ବର୍ଷର ପୁଅ ଶେଷରେ ତାଙ୍କୁ ଜଙ୍ଗଲକୁ ନେଇ ଏକ JCB ସାହାଯ୍ୟରେ ଗାତ ଖୋଳି ଶବ ସତ୍କାର କରିଥିବା ଜଣାପଡ଼ିଛି। ଆଜି ନୂଆଦିଲ୍ଲୀ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମେନକା ଗାନ୍ଧୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 10:30 ମେନକା ଗାନ୍ଧୀ ଓଡ଼ିଶା ଭବନରେ ସାକ୍ଷାତ କରିଥିବାକୁ ନେଇ ମଧ୍ୟ ସୂଚନା ମିଳିସାରିଛି। ତେବେ ମୁଖ୍ୟମନ୍ତ୍ରୀ 19 ତାରିଖରେ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଆସନ୍ତା 23ରେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରସୂତିମାନଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଘୋଷଣା କରିଥିବା ବେଳେ ଅନେକ ସ୍ଥାନରେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। କଳାହାଣ୍ଡି ଲୋକସାରା ନୂଆ ଗାଁରେ ପୁଣି ଫେଲ୍ ମାରିଛି ସରକାରଙ୍କର ଜନନୀ ସୁରକ୍ଷା ଯୋଜନା। ଗତର ବୁଧବାର ଦିନ ଏହି ଗାଁର ଜଣେ ପ୍ରସୂତି ପ୍ରସବ ଯନ୍ତ୍ରଣା ପରେ ତାଙ୍କୁ ମେଡିକାଲ ନେବାକୁ ଆସିଥିବା ଜନନୀ ସୁରକ୍ଷା ଆମ୍ବୁଲାନ୍ସ ରାସ୍ତା ଖରାପ ଥିବାରୁ ଗାଁକୁ ପଶିପାରିନଥିଲା, ଫଳରେ ଶେଷରେ ଖଟିଆରେ ବୁହା ହୋଇ ପ୍ରସୂତି ଜଣଙ୍କୁ 2 କିଲୋମିଟର ଯାଏଁ ଆଣିବାକୁ ପଡ଼ିଥିଲା। 2 କିଲୋମିଟର ପରେ ତାଙ୍କୁ ଜନକିନୀ ସୁରକ୍ଷା ଗାଡ଼ିରେ ମେଡିକାଲ ପର୍ଯ୍ୟନ୍ତ ଅଣାଯାଇଥିବା ସୂଚନା ମିଳିଛି। ଗତ 1 ସପ୍ତାହ ଧରି ରାଜ୍ୟସାରା ଲଗାଣ ବର୍ଷା ଜାରି ରହିଥିବା ବେଳେ ବର୍ତ୍ତମାନ ଏହା କିଛି ପରିମାଣରେ କମିଥିବା ଦେଖାଯାଇଛି। ମାତ୍ର ଆସନ୍ତା 24 ତାରିଖରୁ ପୁଣି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପର ରୂପ ନେଇ ପୁଣି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଆସନ୍ତା 24ରୁ ପୁଣି ବର୍ଷାର ପରିମାଣରେ ବୃଦ୍ଧି ହେବାର ଆକଳନ କରାଯାଇଛି। ଏହି ସମୟରେ ପବନର ପରିମାଣ ଅଧିକ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ଆସନ୍ତୁ ଶୁଣିନେବା ପ୍ରଥମେ ମୁଖ୍ୟ ଖବର। ଆଜି ରାଉରକେଲା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ। ସୁନ୍ଦରଗଡ଼ରେ ଅମାନବୀୟ ଘଟଣା, ମୃତ୍ୟୁ ପରେ ମଧ୍ୟ ବାସନ୍ଦ ହୋଇଥିବା ଏକ ପରିବାର ଗାଁ ଲୋକଙ୍କ ଦ୍ୱାରା ହେଲେ ଅବହେଳାର ଶିକାର। ଆଜି ନବୀନ ମାନକା ଗାନ୍ଧୀ ମଧ୍ୟରେ ହୋଇପାରେ ସାକ୍ଷାତ। ପୁଣି ଫେଲ୍ ମାରିଲା ସରକାରଙ୍କର ଜନନୀ ସୁରକ୍ଷା ଯୋଜନା। ବର୍ଷା କମିଛି ହେଲେ ଆସନ୍ତା 24ରୁ ପୁଣି ବର୍ଷା ସମ୍ଭାବନା। ଶେଷ ହେଲା ରେଡିଓ ଓଡ଼ିଶାର ସକାଳ ଖବର କାର୍ଯ୍ୟକ୍ରମ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.radioodisha.com। ନମସ୍କାର।